आज आमे घातांक विशिष्ट संख्यार उदाहरण साधारणत मनुष्य शरीर रे 10000 कोटी कोष अथवा सेल्स थाए संख्या संख्याको घातांक अथवा एक्सपोन रूपरे व्यक्त गर लेखिबा को हेले प्रथमे आमुकुङ्खाको लेखिबा को पर्व जम्तिक एक कोटि समान एक शून्य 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 सथे कोटि समान शुणन एक शून्य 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 तर्थ यो सङ्ख्या हे एठ गोटिए शून्य दस द्वारा गुणन ଯେହେତୁ ଏଠାରେ ଏଗାରଟି ଶୂନ ଅଛି ଆମେ କହିପାରିବା କି ଦଶକୁ ନିଜ ସାଙ୍ଗରେ ଏଗାର ଥର ଗୁଣନ କରି ଆମକୁ ଏହି ସଂଖ୍ୟା ମିଳିଛି ଏଣୁ ଆମେ ଦିଆଯାଇଥିବା ସଂଖ୍ୟାକୁ ଦଶର ଘାତ ଏଗାର ରୂପରେ ପ୍ରକାଶ କରିପାରିବା ଆଉ ଗୋଟିଏ ଉଦାହରଣ ଦୁଇ ହଜାର ଶହେ ସଇଁତିରିଶ ଦଶମିକ ଛଅ ନଅକୁ ବିସ୍ତାରିତ ରୂପରେ ଅଥବା ଏକ୍ସପାଣ୍ଡେଡ୍ ଫର୍ମରେ ବ୍ୟକ୍ତ କର ପ୍ରଥମେ ଆମେ ଏହି ସଂଖ୍ୟାକୁ ସ୍ଥାନୀୟ ମାନସାରଣୀ ଅଥବା ପ୍ଲେସ୍ ଭାଲ୍ୟୁ ଟେବୁଲ୍ରେ ଦେଖାଇବା ତୁମେ ଦେଖୁଛ ଯେ ଏଠାରେ ଦୁଇ ସହସ୍ର ଘରେ ଅଛି ଏଣୁ ଏହାର ମୂଲ୍ୟ ହେବ ଦୁଇ ଗୁଣନ ହଜାରେ ଏହିଭଳି ଏକ ଶତକ ଘରେ ଅଛି ତେଣୁ ଏହାର ମୂଲ୍ୟ ହେବ ଏକ ଗୁଣନ ଶହେ ଏହି ପ୍ରକାରରେ ତିନିର ମୂଲ୍ୟ ହେବ ତିନି ଗୁଣନ ଦଶ ସାତର ସ୍ଥାନୀୟମାନ ଅଥବା ପ୍ଲେସ୍ ଭ୍ୟାଲ୍ୟୁ ହେବ ସାତ ଗୁଣନ ଏକ ତୁମେ କ'ଣ କହିପାରିବ କି ଏଠାରେ ଛଅର ସ୍ଥାନୀୟମାନ କେତେ ହେବ ଟିକେ ଚିନ୍ତା କର ବିଲକୁଲ ଠିକ ଛଅ ଦଶାଂଶ ସ୍ଥାନରେ ଅଛି ଏଣୁ ଏହାର ସ୍ଥାନୀୟ ମାନ ହେବ ଛଅ ଗୁଣନ ଏକ ବିଭକ୍ତ ଦଶ ଏହି ପ୍ରକାରରେ ନଅ ଶତାଂଶ ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ ହେବ ନଅ ଗୁଣନ ଏକ ବିଭକ୍ତ ଶହେ সংখ্যাৰ বিস্তাৰিত ৰূপ অংকুডিকৰ স্থানীয় মানৰ যোগফল ৰূপে প্ৰকাশ কলে মিলে আমি দুই হাজাৰ শে সৈতিশ দশমিক ছ ন কু এই প্ৰকাৰৰ ব্যক্ত কৰি পাৰিবা যেমি তুমি জাছ যে হাজাৰে কু দশ পৰা ঘন তিনি শহেকু দশ উপ ঘাত দুই দশ কু দশ পৰা ঘাত এক বিভক্ত দশ কু দশ উপ ঘাত ঋণ এক এবং এক বিভক্ত শহেকু দশ উপরে ঘাত দুই বলে লিখিপার এণু দিয়া যাই সংখ্যার বিস্তারিত রূপ হব দু দশপরে ঘাত তিন যুক্ত এক গুণন দশ উপরে ঘাত দুই যুক্ত তিন গুণন দশপরে ঘাত এক যুক্ত সাত গুণন দশ পরে ঘাত শূন্য যুক্ত ছুণন দশ পরে ঘাত ঋণ এক যুক্ত ঘাত ঋণ দুই आ आोटे उदाहरण राहुल पाच घात ऋण बार विलोमी बा मल्टिप्लिकेटिव्ह इनवर्स पाचपर घात बार लिखला देख राहुल उत्तर ठीक हव ना भूल कौसे संख्य गुणात्मक बिलोम सही संख्या अटे सहित प्रथम संख्या को गुणन कले उत्तर एक मिळताय से संख्या बी बिरो गुणात्मक बिमि एक विभक्त बी बिलेखाई मने करी समान

ଆଉ ଗୋଟିଏ ଉଦାହରଣ ନିମ୍ନଲିଖିତ ସଂଖ୍ୟାକୁ ଘାତାଙ୍କି ରୂପରେ ବ୍ୟକ୍ତ କର ଆମକୁ ଦିଆଯାଇଥିବା ସଂଖ୍ୟାକୁ ଆମେ ଏକ ବିଭକ୍ତ ତିନି ଗୁଣଣ ତିନି ଗୁଣନ ତିନି ଗୁଣନ ତିନି ଗୁଣନ ତିନି ଗୁଣନ ତିନି ଗୁଣଣ ତିନି ଗୁଣନ ତିନି ରୂପରେ ଲେଖିପାରିବା ଏଠାରେ ତୁମେ ଦେଖୁଛ ଯେ ତିନିକୁ ନିଜ ସହିତ ଆଠ ଥର ଗୁଣାଯାଇଛି ଏଣୁ ଆମେ ହର ସ୍ଥାନରେ ତିନି ଉପରେ ଘାତ ଆଠ ଲେଖିପାରିବା

ଆଗାମୀ ଭିଡ଼ିଓରେ ଆମେ ଏମାନଙ୍କ ସହ ଜଡ଼ିତ କିଛି ମିଥ୍ୟା ଧାରଣା ବିଷୟରେ ଦେଖିବା